नमस्कार श्रोता बंधु, शुभ संध्या। स्वागत आपणको आजर सोपान अगणा को। आज सोपान अगणा में मुझे आपण मृत्युंजय। श्रोता बंधु, कथार अच्छे जो देशर युववर्ग जेते तत्पर जेते कर्मनिष्ठ से देश सेते उन्नत। किंतु बंधु, बेले बेले एमती देखा जाए कि आमर जुब बंधु मानी कुपथगामी हो जाती। कौन तांको पाएं ठीक, कौन तांको पाएं भूल, किभले भावे से माने समाज रे बंचिबा कथा, समाज पाएं किछि करिबा कथा एवं निजर भाग्य भविष्य को किभले भावे सुढंगरे गढ़ी तोलिबा कथा से संपर्क रे भूली जानती। ते बंधु, एमती अनेक दृष्टांत अछि जेतेबेले आमे देखिछे युववर्ग माने बाट हुडा हि जानती। तो बंधु, यार गोटे प्रमुख कारण हेउछि निशा सेवन। विगत किछि वर्ष हलाणी देखा जाउछि निशा सेवन को युववर्ग माने क्रेज हिसाब से मानि नेइछन्ती, निजर शौक भावे एहाकु निजर दैनन्दिन कार्य रे गोटे अंश करि नेइछन्ती। एई निशा संपर्कित गोटे सुंदर आलोचनाटी आमे आपनकु सुनैबा पई जाउछु। ड्रग्स संपर्क रे किभळे भावे आपण मानकु सचेतन करै हबो से संपर्क रे आम स्टूडियो अगणरे आपण मानक पई आज अतिथि अछन्ती मानस रंजन सेनापति एवं तंग साक्षात करिसंती विनय कुमार सामंतराय। ते बंधु, डेरी न करी चालंतु सुनिबा साक्षात्कार टिकु। श्रोता बंधु, आपण समस्त जानती आम देश युवक मानकर देश। प्रायतः भारतर दुई तृतीयांश जनसंख्यार बयस 35 वर्षरु कम। एही युवक माने ही आम देशर मूलपुंजी, सेमानक हात रहिछि आम देशर भविष्यत। किंतु विड़म्बनार विषय श्रोता बंधु, यही युव समाज एवं विपथगामी, विभिन्न असामाजिक कार्यकलापर लिप्त। एथिपाई दायी किए विभिन्न कारण रहीपे यार पछरे, किंतु गोटे प्रमुख कारण है निशा बा मादक द्रव्यर सेवन। यही निशा सेवनर करल ग्रास आज युव समाज कबलित। श्रोता बंधु, ए संपर्क में आज अधिक आलोचना करवा। आम सहित स्टूडियो उपस्थित अच्छा डॉक्टर मानस रंजन सेनापति। आज्ञा नमस्कार, आपको युववाणी कार्यक्रम को स्वागत करुचु। नमस्कार डॉक्टर सेनापति, आप श्रोता बंधु मानक निजर परिचय टी दे दिंतु। नमस्कार, मु डॉक्टर मानस रंजन सेनापति, मु आचार्य हरिहर कर्कट रोग चिकित्सा केन्द्र रेडिएशन ऑन्कोलॉजी डिपार्टमेंट रे सीनियर रेसिडेंट हिसाब से काम करुचि। मोर MBBS ठू आरंभ कर सब SCB मेडिकल कॉलेज कटक रु सो मु कटक सहित 10 वर्ष है जड़ित। एक्चुअली मो घर है बालेश्वर, किंतु मु एबे भुवनेश्वर रे रहुची। जेहेतु कटक सहित मोर बहुत इमोशन अटैचमेंट जड़ित अच्छी, आकाशवाणी मध्यम मु जदि किसी आपणकर सेवे आसी पारली ताहले मु निजकु धन्य मन करी। डॉक्टर सेनापति, आज आलोचना विषय होची ड्रग अब्यूज बा ड्रग एडिक्शन। आमे जनरली जानिचे ड्रग माने मेडिसिन को भी ड्रग कहा जाए, किंतु ड्रग एडिक्शन कौन? ड्रग एडिक्शन आजिका जमाना रे गोटे वाइटल जिनस, बहुत ही इम्पोर्टेंट टॉपिक डिस्कशन करिया पई, आलोचना करिया पई। काहेकि ना आजिका युवा पीढ़ी वेस्टर्न कल्चर को आपणेबा को चाहूछन्ती, तेणु जेकोणसी जिनस तांकु धर किछि फर्स्ट टाइम से खाइले तांकु भल लागुछि तो सेटा को से अधिकार अधिका अर्ज आसुछि तांकु यूज करिया पई। ड्रग खाली मेडिसिन को कहा जीवो नहीं, जेकोणसी प्रकार जिनस जोडा कि तांकु अधिका अर्ज तांकु मेंटली आउ फिजिकली मानसिक स्तर रे आउ शारीरिक स्तर रे जोडा तांकु खुशी दबो, जोडा तांकु आहुरी खाइबा को तांकु अर्ज करिवो, ताकु आमे ड्रग ओवरडोज ड्रग एडिक्शन कहुछु। कि आजिका जुगरे धर किछि लोकर मुंड बिंधला कि ज्वर हैला सांगे सांगे से माने एंटीबायोटिक खाइ दउछन्ती, सेटा भी गोटे टाइप रो ड्रग ओवरडोज ड्रग मिसयूज, किंतु ताकु आमे मोस्टली ड्रग मिसयूज कहिबा। ड्रग एडिक्शन कहिबा कते केतेबेले धर गोटे लोकटे फास्ट निद होउनी, से निद बटिका स्टार्ट कला, किंतु ताकु निद हैला किंतु से ग्रेजुअली तार डोज आहुरी बढ़े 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 चलला, कारण सेतरे से खुशी पाइला पाइला। आउ गोटे जिनस धर लोक गोटे ड्रग मीन्स आमे नॉर्मल ड्रग ओवरडोज हेरोइन कोकेन कि तंबाकू टबाको एसबु जिनस कहुचु, ता छड़ा भी डिप्रेशन पेसेंट आंटी डिप्रेशन खाउचंती, साइकोटिक पेसेंट आंटी साइकेट्रिक मेडिसिन खाउचंती कि आंटी साइकोटिक ड्रग खाउचंती, ताकु जदि से माने अधिक अधिक डोज परिमाण रे नेले कंटिन्यूअसली बहुत दिन धरिकी, ताहले सेटा भी गोटे टाइम तांके बॉडीटा तांके बॉडी बोथ फिजिकली शारीरिक स्तर रे मानसिक स्तर रे सेटा डिपेंडेंस हेगला, तो फल रे से आहुरी अधिक डोज रे नेले एंड द बॉडी क्रेव कला, से बॉडी वांट कला जे मु सेटा नेबी, तो सेही सब जिनसर साइड इफेक्ट्स बहुत थाए, तो फर्दर सेटा तांकर आहुरी
मानसिक शारीरिक स्तर बॉडीटा को आहुरी खराब कर एटा तो डॉक्टर सेनापति जेहेतु कहिले कि एटा कोनोसी प्रकार का रोग होइछि बीमार होइछि तो तार दरकार होइछि सेटा इन द मेन टाइम से ताको अधिक मात्रा रे ग्रहण करछि किंतु आमर एबे जुवपीढ़ी मानक पाखरे देखा होछि से माने गोटे स्टाइल हिसाब रहो कि पियर प्रेशर माने कि गोटे सांगसाथी नौछि तो सही चक्कर से ड्रग्स नेला तो सी नेला परे तार से ड्रग्स रो ग्रास रे से कबलित होइगला तो सेटा किमती ताको को जिनसटा एमती देखा जाए कि से ड्रग्स रे कि से माने अट्रैक्टेड हुवंती आरो डाक्टरी पाठ अनुसार बाय चांस गोटे पेसेंट जो ड्रग्स तर हेरोइन कोकेन कारण आजिका सोशल मीडिया रे समस्ते अन्यंकठु इन्फ्लुएंस्ड जो माने तांकर माने रोल मॉडल बनुचंती तो सेमाने धर बाय चांस सेमाने ड्रग्स नौचंती तांकु देखी कि एमाने भी ड्रग्स नवाकु ट्राई करुचंती प्लस तांको घरे तांको बापा कि तांकर किए संपर्क सी भी धर टबाको सेवन करुथुबे कि तंबाकु सेवन करुथुबे सेटा भी वन टाइप ऑफ एडिक्शन तो सेटा भी सेमाने ट्राई कले तो आजिकाडीका पीढ़ी अन्य को रोल मॉडल भाबी कि औ सेटा को गोटे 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 टाइप रो स्टाइल बोली भाबी कि से सेमाने ट्राई करचोंती वान्स थरे ट्राई कर देला परे तांको बॉडी रे गोटे मेकानिज्म थाए फॉर एग्जांपल उदाहरण वशत धर से कोकेन की हेरोइन नेले बॉडी रो ब्रेन रे गोटे डोपामिन बोली गोटे हार्मोन थाए सेटा रिलीज हुए सेटा तो रिलीज हुए तांकु बहुत मेंटली और बॉडीली प्लेजर मिले ताकि सेटा तांकु बाध्य करे आहुरी अधिकार अधिका नवा पाई जितेबले से ड्रग रो प्रभाव कमी जाए तो कमी जाए तांकु लोनलीनेस फील हुए तांको बॉडी ठंडा पड़ी जाए तांकु आहुरी से ड्रग टा नबा पई क्रेव हुए सी सेई क्रेविंग पई किछि भी कर दवा को भी चाहंती धरो कि धरो तांकु घरे अटके के रखा है छि जैसे ड्रग टा तमे नबनी ये करबनी किंतु तांको बॉडी सेटा चाहिबो ना त नबा पई एंड ड्रग विथड्रॉल रिएक्शन सब एउडा ड्रग को धरो बाय चांस तमे हटात कि स्टॉप कर देलो ए सब ड्रग गुडा को तार विथड्रॉल सिम्पटम हला ता हाथ ठंडा पड़ी सी पूरा रागी कि समस्त को मारे को ट्राए कर सी ट्राए चाहिए जो जेकोसी मत जेकोसी बड़े से दरकार तो से सब जिनस फैमिली डिस्टर्बेन्सेस हम तक निज पर्सनाल लाइफ डिस्टर्बेन्सेस हो बहुत सारा क्रिमिनाल इश्यू भी रोचिंग तो झगड़ा कर फैमिली डिस्टर्बेन्स वाइफ मान बहुत जन लाइफ भी बिगड़ी जाए पर्सनल बेले बेले आत्महत्या करिवार जो सुसाइडल टेंडेंसी भी रहिबो जदि से ड्रग न पाइबे एग्जांपल दउछि मु संजू फिल्म समस्त देखि दिबे सेथिरे रणबीर कपूर को ड्रग डी एडिक्शन सेंटर रे रखा हैतला अमेरिका रे तांकु उडे लिस्ट दिया हैतला को ड्रग से नै छंती देखला से सब ड्रग प्राय से यूज करथिले तांकु एतरे ड्रग डी एडिक्शन सेंटर रे बहुत दिन पे रखा गला से लास्ट रे क्रेव हे कि मिच्छ कहि कि से जेल खसी आस्थिले बिकॉज ही वांट्स द ड्रग तो सेतपई से केते बाट चली चली जाई कि ता सांग घरे पहुंचतिले तेनु जोटे ड्रग रो क्रेव पई जने केते बाट जाई पारे तार गोडे एग्जांपल एटा तो ए तरह हेल्थ प्रॉब्लम कोन कोन हे पारे जनरली सीरियस हेल्थ प्रॉब्लम भी हुए कोटी कोहन दो हमरो फर्स्ट ऑफ ऑल ड्रग जोडा हेरोइन कोकेन ए सब जिंस नेले बॉडी रो हार्ट ऊपर इशू हुए मेंटली भी बहुत रोग देखा मैंने बहुत प्रॉब्लम देखा जाए जहाँ कि हार्ट रेट बढ़े पल्स रेट बढ़े तांकर बीपी बढ़े प्लस तांकर बॉडी केतेबले स्वेट ही मानने झाड़े बुड़ी जीवन तो केतेबले थंडा हो जीवो मूड स्विंग्स बहुत हुए पेसेंट सब बड़े मानने पेसेंट कहिबा भूल हबो लोक सब बड़े चाहिबो मु लोनली रहिया को ट्राई करिबो आ सब बड़े डिप्रेस्ड हेकि रहिबो सब बड़े से जिंस को आनिया पे आहुरी आहुरी चाहिबा को ट्राई करिबो माने से आइसोलेट हबा को भलो पाइबो एमती सब सिम्पटम तांको देह रे देखा जाए जनरली आपण हार्ट कथा कहिले तो हार्ट रो को प्रकार स्पेसिफिकली को प्रकार प्रॉब्लम मोस्टली हार्ट अटैक हबार चांस थाए अर्ली एज रे बिकॉज़ ए ड्रग कुडा जहाँ भी हेले ड्रग जेहेतु मेंटली तांको बहुत खुशी दौर से नाक इच्छा करूँ कि तार सब क्षेत्र में सब सिस्टम कार्डियोलॉजिकल सिस्टम हो पल्मोनरी सिस्टम हो कि आम जीआई सिस्टम हो बहुत सारा डायरिया भी हुए बहुत पेशेंट को वोमिटिंग भी हुए क्रैम्प हुए आबडोमिनाल क्रैम्प तेणु सब सिस्टम एफेक्ट पकाए जेहतु से इनहेल भी करती इनहेल करती तो हाँ मुझ स्मोकिंग रोड एग्जांपल दूँ बाय चांस गोटे पेसेंट कि गोटे लोक थे स्मोकिंग कले तार घर क्रेव मिले टबाकोटा गोटे टाइप अफ क्रेविंग जिनसटा से आहुरी आहुरी नवा को ट्राए कला तो फर्दर बहुत दिन धरी नेलापर लंग कैंसर हबार चान्स अच्छी ओराल कैंसर हबार चान्स अच्छी मैंने कैंसर भी तार इफेक्ट रोचे कि लंग टर्म पर सर्ट टर्म्रे सब जिन जो कहली
ତ ଆଉ ଗୋଟେ ଜିନିଷ, ଆମର ଭାରତରେ ଏମିତି କେଉଁ କେଉଁ ଜାଗା ଅଛି ଯେଉଁଥିରେ ଏଇ ଯେଉଁ ଡ୍ରଗ୍ ଆଡିକ୍ସନଟା ବେଶୀ ଦେଖାହେଉଛି? ଆପଣ ଗୋଟେ ବଲିଉଡ଼ରେ ଫିଲ୍ମ ଆସିଥିଲା ଉଡ଼ତା ପଞ୍ଜାବ, ପଞ୍ଜାବ, ସେଥିରେ ପଞ୍ଜାବ ହିଁ ସବୁଠୁ ବହୁତ ତା'ର ମାନେ ଡିଫେମ୍ ହେଇଯାଇଥିଲା ଏଇସବୁ ଜିନିଷ ପାଇଁ, କିନ୍ତୁ ପଞ୍ଜାବର ଘରେ ଘରେ ଲୋକ ଡ୍ରଗ୍ସ କରନ୍ତି, ଆଉ ସେଇଟା ଗୋଟେ ବହୁତ ବଡ଼ ଫିଲ୍ମଟା ବହୁତ ସୋସିଆଲ୍ ଇସ୍ୟୁ ଉପରେ ବହୁତ ଦେଖାଇଥିଲା। ପଞ୍ଜାବକୁ ଛାଡ଼ିକି ଆମର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମହାରାଷ୍ଟ୍ର ସ୍ପେସିଫିକାଲି କ'ଣ ପାଇଁ ନା ସେଠି ସବୁ ଫିଲ୍ମ ଷ୍ଟାର୍ ରହନ୍ତି, ଆଉ ମ୍ୟାକ୍ସିମମ୍ ଫିଲ୍ମ ଷ୍ଟାର୍ ସାର୍ ଆଡିକ୍ଟେଡ୍ ଟୁ ଡ୍ରଗ୍ସ, ତାଙ୍କୁ ରୋଲ୍ ମଡେଲ କରିକି ବହୁତ ସାରା ଲୋକ ୟୁଥ୍ ବର୍ବାଦ ହେଇଯାଉଛନ୍ତି। ଆଉ ୟୁପି, ୟୁପିର ମେନ୍ ଇସ୍ୟୁ ହେଲା ଯେ ୟୁପିରେ ଲିଟରେସି କମ୍, ତ ୟୁପିରେ ନର୍ମାଲି ସେମାନେ ଲିଟରେସି ଯେହେତୁ କମ୍, ସେମାନଙ୍କ ପାଖରେ ଆୱେର୍ନେସ୍ କମ୍, ତ ସେମାନେ ଏଇସବୁ ଜିନିଷରେ ପଡ଼ୁଛନ୍ତି। ଆପଣଙ୍କ କଥାରୁ ମୁଁ ଯାହା ମାନେ ବୁଝିପାରୁଛି, ଯେଉଁଠି ହାଇଲି ଏଜୁକେଟେଡ୍ ଲୋକ ଅଛନ୍ତି ସେମାନେ ବି ଡ୍ରଗ୍ସ ନେଉଛନ୍ତି, ଯେଉଁଠି ସେମାନେ ଦାମିକା ଡ୍ରଗ୍ସ ନେଉଛନ୍ତି ସେମାନେ କମ୍ ଦାମିକା, ଲେସ୍ ଏଜୁକେଟେଡ୍ ଲୋକ ସେମାନେ ବି ଡ୍ରଗ୍ସ ସେବନ କାରଣ। ତ ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା ବୋଲି ଆପଣ ଭାବୁଛନ୍ତି? ଏଥିପାଇଁ ଆମେ ନିଜକୁ ଫାର୍ଷ୍ଟ ଦାୟୀ କରିବା, ବିକଜ୍ ଯେତେବେଳେ ଭଗବାନ ତମକୁ ବନେଇଛନ୍ତି, ନିଜର ଗୋଟେ ସେଲ୍ଫ ରିଫ୍ଲେକ୍ସନ୍ ଗୋଟେ ମଣିଷର ଥାଏ, ଜଜ୍ମେଣ୍ଟ ଗୋଟେ ଥାଏ, କେଉଁଟା ଭୁଲ କେଉଁଟା ଠିକ୍, ତେଣୁ ନିଜକୁ ଫାଷ୍ଟ କଣ୍ଟ୍ରୋଲ କଲେ ହିଁ ସବୁକିଛି ଜିନିଷ ହେଇପାରିବ। ପରିବାର ହିଁ ତାକୁ ଫାଷ୍ଟ ସେ ଏଜୁକେସନ୍ ଦେବ, ତାପରେ ତା ସୋସାଇଟି, ତାପରେ ତାର ସାଙ୍ଗ, ତାର କେଉଁ କାହା ସାଥିରେ ସେ ମିଶୁଛି, ତାପରେ ତାର ଟିଚର, ତାପରେ ତାର ରୋଲ୍ ମଡେଲ ଅର୍ ଗାଇଡ୍ ଯାହାକୁ ସେ ଭାବୁଛି, ସବୁ ଜିନିଷର ଇଫେକ୍ଟ ରହୁଛି। ଏନ୍ଭାରମେଣ୍ଟର ଇଫେକ୍ଟ ହେଲା ମୋଷ୍ଟ, ଫାଷ୍ଟ ହେଲା ଫ୍ୟାମିଲି ଏନ୍ଭାରମେଣ୍ଟ, ତାପରେ ହେଲା ଯାହା ସାଥିରେ ସେ ମିଶୁଛି, ଯାହା ସାଥିରେ ସେ ଦିନ କି ରାତି ସ୍ପେଣ୍ଡ କରୁଛି। ତ ଏଇସବୁ ସମସ୍ୟାକୁ ଜଣେ ଆକ୍ଚୁଆଲି ସଚେତନ ହେଲା ପାଇଁ ତ ବହୁତ ସମୟ ଲାଗିଯାଏ। ଜଣେ ଡ୍ରଗ୍ସ କରୁଛି, ସିଏ କେବେ ତ ଚାହେଁନି ମୁଁ ଏବେ ଛାଡ଼ିଦେବି, କିନ୍ତୁ ଆମେ ତାର ପରିବାର ଲୋକ ଯିଏ ଆମେ ତା ପାଖରେ ରହୁଛନ୍ତି, ଆମେ ଚାହିଁଲେ ତାଙ୍କୁ ବାଟକୁ ନେଇ ଆସିପାରିବା। ତ ଆମେ ତାଙ୍କୁ କ'ଣ କେଉଁ ପ୍ରୋସେସ୍ରେ ଗଲେ ସେମାନେ ଏଥିରୁ ମୁକ୍ତି ପାଇପାରିବେ? ଫାର୍ଷ୍ଟ କଥା ହେଲା ଯେ ଯଦି ଗୋଟେ ଲୋକ ଯିଏ ବହୁତ ଦିନ ଧରିକି ଆଡିକ୍ଟେଡ୍ ହେଇଯାଇଛି, ତା ଭିତରେ ନିଜ ଭିତରେ ଗୋଟେ ଆସିବା କଥା ଯେ ସେ ତାକୁ ଛାଡ଼ିବାକୁ ଚାହୁଁଛି, ସେ ନିଜେ ଯଦି ନ ଚାହିଁବ ସେଟା କେବେ ହେଇପାରିବନି। ଆମେ କେତେ କଷ୍ଟ କରିକି କିଛି କରିପାରିବାନି, କିନ୍ତୁ ନିଜ ଭିତରୁ ଯେଉଁ ଆସିବାର ଅସ୍ଟା ଆସେନି, କିନ୍ତୁ ପରିବାର ଲୋକ କ୍ୟାନ୍ ହେଲ୍ପ, ପରିବାର ଲୋକ ହେଲ୍ପ କରିବେ, ପ୍ଲସ୍ ଡକ୍ଟର, ଫାର୍ଷ୍ଟ ହେଲା ଡକ୍ଟର, ଆଉ ଯେଉଁମାନେ ସେ ବିଷୟରେ ଅଜ୍ଞ ଅଛନ୍ତି, ଧର ଡି ଆଡିକ୍ସନ୍ ସେଣ୍ଟର୍ର ଯେଉଁ ଲୋକ କାମ କରୁଛନ୍ତି, ଯେଉଁମାନଙ୍କର ସେ ଉପରେ ନଲେଜ୍ ଅଛି। ତମେ ଯଦି ଗୋଟେ ନର୍ମାଲ ଲୋକକୁ ଯାଇ ପଚାରିବ ମୁଁ ଡ୍ରଗ୍ସ ନେଉଛି, ମୁଁ ଛାଡ଼ିବାକୁ ଚାହୁଁଛି, ସେ ଓଲଟା ତମ ଉପରେ ହସିବ, ତମକୁ ଛି ଛାକର କରିବ। କିନ୍ତୁ ଏଇସବୁ ଜିନିଷ ନେଗେଟିଭ ପର୍ସନାଲ ମାନେ ନେଗେଟିଭ ପର୍ସନଙ୍କଠୁ ଦୂରରେ ରହିକି ପଜିଟିଭ ପର୍ସନ ଯିଏ ଆକ୍ଚୁଆଲି ତମକୁ ହେଲ୍ପ କରିବାକୁ ଚାହୁଁଛି, ତାଙ୍କର ମତାମତ, ତାଙ୍କଠୁ ହେଲ୍ପ ନେଇକି ଏସବୁ ଜିନିଷ କରିହେବ। ମୋଷ୍ଟଲି ଆପଣ ନିଜର ପର୍ସନାଲ ଲୋକଙ୍କୁ ହେଲ୍ପରେ ନେଇକି ଡକ୍ଟରକୁ ପରାମର୍ଶ କରିବାର ଅଛି, ତାଙ୍କୁ ସବୁ ଜିନିଷ ସତ କହିବାର ଅଛି, ଆପଣ କେତେ ନେଉଥିଲେ, କେତେ ପରିମାଣରେ ନେଉଥିଲେ, କେଉଁ ଡ୍ରଗ୍ ନେଉଥିଲେ, କେତେ ଦିନ ଧରିକି ନେଉଥିଲେ, ସବୁ ଜିନିଷ କହିଲେ ହିଁ ଡକ୍ଟର ତାର ଉଚିତ ସମସ୍ୟାର ସମାଧାନ କରିପାରିବ। ଆମର ବି ସରକାରଙ୍କ ତରଫରୁ ନିଶାମୁକ୍ତି କେନ୍ଦ୍ର ବି ହେଇଛି, ସେ କେମିତି ହେଲ୍ପ କରିପାରିବ ବୋଲି? ନିଶାମୁକ୍ତି କେନ୍ଦ୍ର ଅଛି, ସରକାର ଖାଲି ଆୱାରନେସ୍ କଲେ ହେବନି, ତେଣୁ ଲୋକର ପରିବାର ଲୋକ ତାକୁ ନେଇକି ସେଠିକି ଯିବାକୁ ପଡ଼ିବ, ଆଉ ଡେଲି ତାଙ୍କୁ କାଉନସେଲିଂରେ ତାଙ୍କୁ ନେଇକି ସେଠି ବସେଇବାକୁ ପଡ଼ିବ, ପ୍ଲସ୍ ତାଙ୍କର ଗୋଟେ ରେଗୁଲାର ଫଲୋଅପ୍ କରିବାକୁ ପଡ଼ିବ, ଥରେ ନେଇକି ଦେଖା କରିଦେଇକି ପୁଣି ଆସି ଘରେ ରହିଯିବା ସେଟା ନୁହେଁ, ଇଟ୍ସ ଏ ଲଙ୍ଗ୍ ଟର୍ମ ପ୍ରୋସେସ୍, ତେଣୁ ଆପଣଙ୍କୁ ରେଗୁଲାରଲି ସେଠି ଯାଇକି ଫଲୋଅପ୍ କରିବାକୁ ପଡ଼ିବ, କାହିଁକି ନା ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଡି ଆଡିକ୍ସନ୍ କେହି ହେଇଯାଆନ୍ତିନି, ତେଣୁ ଆପଣଙ୍କୁ ଏଇଟା ବହୁତ ଦିନ ଧରିକି ତାଙ୍କ ପାଖରେ ଯାଇକି ସେଠି ତାଙ୍କୁ କାଉନସେଲିଂ କରିକି ତାଙ୍କ ପାଖରେ ତାଙ୍କୁ ସେଇଠି ବସେଇକି ତାଙ୍କ ସାଥିରେ ସବୁବେଳେ ରହିବାକୁ ପଡ଼ିବ, କାହିଁକି ନା ସବୁବେଳେ ଗୋଟେ ରୋଗୀଟେ ଚାହିଁବ ଯେ ମୁଁ ସେଠି କେମିତି ଖସିଯିବି, ନିଶ୍ଚୟ ଫାଷ୍ଟ ଫାଷ୍ଟ ଲେଟର୍ ଅନ୍ ସିଏ ମାନେ ସେଟା ନିଜକୁ ବି ସେଠି ସେ ନିଜକୁ ମିଶେଇବ କି ନିଜକୁ ହେଲ୍ପ କରେଇବ, କିନ୍ତୁ ଫାର୍ଷ୍ଟ ଇଏରେ ସବୁବେଳେ ଚାହିଁବ ମୁଁ ସେଠୁ କେମିତି ଖସିବି, ତେଣୁ ଆପଣ ତାଙ୍କ ସାଥିରେ ଜଗିକି ରହିବାକୁ ପଡ଼ିବ, କାହିଁକିନା ସବୁବେଳେ କେବଳ ଯେଉଁ ଡିଆଡିସନ୍ ସେଣ୍ଟର୍ର ଲୋକ ହଉ ଡକ୍ଟର ହଉ ସେ ଏକା ତ ପାରିବନି, ପରିବାର ଲୋକଙ୍କ ସାହାଯ୍ୟ ନିହାତି ଦରକାର। ଯେମିତି ଆପଣ କହୁଥିଲେ କି ୱିଡ୍ରାଲ୍ ସିମ୍ପଟମ୍ ହୁଏ, ଯେକୌଣସି ଡ୍ରଗ୍ ଛାଡ଼ିବା ପାଇଁ ହେଲେ ୱିଡ୍ରାଲ୍ ସିମ୍ପଟମ୍, ଆପଣଙ୍କୁ ସେଇ ଜିନିଷ ସେଇ ସମୟରେ ପୁଣି ଖାଇବାକୁ ଇଚ୍ଛା ହେବ, ତ ଯିଏ ଗଲା ନିଶାମୁକ୍ତି କେନ୍ଦ୍ରରେ ରହିଛି ସପୋଜ୍ ସେ ମନସ୍ଥ କରିଛି ମୁଁ ଛାଡ଼ିବି, କିନ୍ତୁ ୱିଡ୍ରାଲ୍ ସିମ୍ପଟମ୍ ତ ନିହାତି ଆସିବ, ସେଇ ସମୟରେ କେମିତି ତାକୁ ମ୍ୟାନେଜ୍ କରାଯିବ? ସେଇ ସମୟରେ ୱିଡ୍ରାଲ୍ ସିମ୍ପଟମ୍ ଆସିଗଲେ ଲୋକ ତାଙ୍କୁ ସବୁବେଳେ ଜଗିକି ରହିବାକୁ ପଡ଼ିବ, ତାଙ୍କୁ ଜବରଦସ୍ତି ଧରିବାକୁ ପଡ଼ିବ, କି ତାଙ୍କୁ ଧର ୱିଡ୍ରାଲ୍ ସିମ୍ପଟମ୍ ପେସେଣ୍ଟର ଆସିଲା, ତାର ନିରାକରଣ ପାଇଁ ସର୍ଟ ଟର୍ମ ପ୍ରୋସେସ୍ରେ କ'ଣ ଉପଚାର ସେଟା ତାକୁ ଦେଖିବାକୁ ପଡ଼ିବ, ସେଇ ଡ୍ରଗ୍ ସେ ଚାହୁଁଛି ତାକୁ ଡ୍ରଗ୍ ନ ଦେଇକି, ତାକୁ ଡ୍ରଗ୍ ନ ଦେଇକି କେମିତି ତାକୁ ସେଇ ସିମ୍ପଟମ୍ରୁ ଯେଉଁ ୱିଡ୍ରାଲ୍ ସିମ୍ପଟମ୍ରୁ ବଞ୍ଚିବାକୁ ପଡ଼ିବ ସେଟାକୁ ବି ଦେଖିବାକୁ ପଡ଼ିବ। କିଛି ଗୋଟେ ଖରାପ ଅଭ୍ୟାସ ଛାଡ଼ିବାକୁ ହେଲେ ଗୋଟେ ଭଲ ଅଭ୍ୟାସ ବି କରିବାକୁ ପଡ଼ିବ।
ମାନେ ପରିଣତ କରିବାକୁ ପଡେ। ସେଭଳିଆ କିଛି ମେଡିକାଲରେ ଅଛି କିଛି ପ୍ରାକ୍ଟିସ? ପ୍ରତି ୱିଡ୍ରୋଲ ସିମ୍ପଟମର ଗୋଟେ ଗୋଟେ ମାନେ ଚିକିତ୍ସା ଅଛି। ତୋର ପେସେଣ୍ଟ ବହୁତ ତାକୁ ମାନେ ଥଣ୍ଡା ଲାଗୁଛି, ତାକୁ ଘୋଡ଼େଇକି ପୁରା ଜବରଦସ୍ତି ରଖିକି ପଡ଼ିବ, ଦୁଇ ତିନିଟା କମ୍ବଳ କି ରେଡିଏସନ ସେଣ୍ଟରରେ ରଖିବାକୁ ପଡ଼ିବ। ତାପରେ ପେସେଣ୍ଟକୁ ଧର କହୁଛି ନା ତାକୁ ପୁରା ଉଲ୍ଟି ହେଉଛି, ବାନ୍ତି ହେଉଛି, ତ ତାକୁ ସେଇ ଅନୁସାରେ ବାନ୍ତିର ମେଡିକେସନ ଦେଇକି ରଖିବାକୁ ପଡ଼ିବ। କିନ୍ତୁ କୌଣସି ମତେ ତାକୁ ପୁଣି ସେଇ ଡ୍ରଗ୍ଟାକୁ ଦେବା କଥା ନୁହେଁ, ଯଦି ବି ଦେବା ତାକୁ ଲୋ ଡୋଜ୍ରେ ଫାଷ୍ଟ ଫାଷ୍ଟ ଦେବା, ଯାହାକି ସେ ଯେଉଁ ଡିପେଣ୍ଡାନ୍ସଟା ହେଇଯାଇଛି, ଡିପେଣ୍ଡାନ୍ସଟା ହଠାତ୍ ଗୋଟେ ଦିନରେ ୱିଡ୍ର କଲେ କମିବନି। ତେଣୁ ଯଦି ବି ସେ ଚାହୁଁଛି ତାକୁ ଟିକେ କମ୍ ଡୋଜ୍ରେ ଦେଇକି, ଏଭ୍ରି ଡ୍ରଗ୍ର ଗୋଟେ ଲିମିଟେଡ୍ ଡୋଜ୍ ଥାଏ, ସେ ଡୋଜ୍ ଉପରକୁ ଗଲେ ସେଟାକୁ ଆମେ ଆଡିକ୍ସନ୍ କହୁ କି ଓଭରଡୋଜ୍ କହୁ। ଯେହେତୁ ଓଭରଡୋଜ୍ ପରିମାଣରେ ନ ଦେଇକି ତାଙ୍କୁ କମ୍ ଡୋଜ୍ରେ ଟିକେ ଟିକେ ଦେଇକି ଧୀରେ ଧୀରେ ତାକୁ ୱିଡ୍ର କରିବାର ଅଛି ତାଙ୍କ ହେବିଟ୍ରୁ। ଆପଣ ନିଶ୍ଚୟ ବଲିଉଡ୍ରେ ରିସେଣ୍ଟ କେସେସ୍ ବି ହେଇଛି, ଆମର ଷ୍ଟାର ଜଣେ ତ ସୁଇସାଇଡ୍ ବି କରିଦେଇଥିଲେ 3 ବର୍ଷ ତଳେ। ତ ସେଇଭଳିଆ କେସ୍ ବି ଆଜିକାଲି ୟୁଥ୍ମାନଙ୍କ ଭିତରେ ବହୁତ ଦେଖାହେଉଛି, ତ ଆପଣ କ'ଣ ପରାମର୍ଶ ଦେବେ ସେମାନଙ୍କୁ? ମୁଁ ପରାମର୍ଶ ଦେଉଛି ଯେ ପ୍ରଥମେ ଆପଣ ନିଜର ସେଲ୍ଫ ଜଜ୍ମେଣ୍ଟାଲ ପ୍ରୋସେସ୍ଟାକୁ ଆକ୍ଟିଭେଟ୍ କରନ୍ତୁ। ଫାର୍ଷ୍ଟ ଦେଖନ୍ତୁ କେଉଁଟା ଭୁଲ କେଉଁଟା ଠିକ୍। ପ୍ରତି ଲୋକକୁ ଯାହାକୁ ରୋଲ୍ ମଡ଼େଲ ଆପଣ କରୁଛନ୍ତି କି ଯାହାର ଆପଣ ଯେଉଁ ଲାଇଫଷ୍ଟାଇଲ୍ ଆପଣ ଆପଣାଉଛନ୍ତି, ଦେଖନ୍ତୁ ଯେ ସେଇଟା କେତେ ଦୂର ପାଇଁ ଭଲ, ଲଙ୍ଗ୍ ଟର୍ମରେ ଆପଣଙ୍କୁ କେତେ ସେଇଟା ହେଲ୍ପ କରୁଛି। ଧର ଆପଣଙ୍କୁ କ୍ଷଣିକ ସୁଖ ପାଇଁ ଆପଣ ସେଇଟାକୁ ଆପଣାଇ ନେଲେ, କିନ୍ତୁ ଆପଣଙ୍କ ଫର୍ଦର ଆପଣଙ୍କ ଲାଇଫ୍ କେତେ ରୁଇନ୍ ହେଉଛି, କେତେ ଆପଣ ମେଣ୍ଟାଲି କେତେ ଡିଷ୍ଟର୍ବାନ୍ସ ହେଉଛି, କେତେ ଫିଜିକାଲି ଆପଣ ଡିଷ୍ଟର୍ବାନ୍ସ ରହୁଛନ୍ତି, ଫିଜିକାଲି କେତେ କେତେ ରୋଗ ଆପଣ ଆପଣାଉଛନ୍ତି, ସେଇଟା ଜାଣିବା ଦରକାର। ସବୁ ଜିନିଷର ଭଲ ଥାଏ ଖରାପ ଥାଏ, ଭଲ ଜିନିଷକୁ ଆପଣାନ୍ତୁ ସୋସିଆଲ ମିଡ଼ିଆରୁ କି ଅନ୍ୟଙ୍କ ପର୍ସନାଲ ଲାଇଫ୍ରୁ, ଖରାପ ଜିନିଷଟାକୁ ଦୂରେଇ ଦିଅନ୍ତୁ। ତାଙ୍କ ପରିବାର ବିଷୟରେ ବି ସେ ଚିନ୍ତା କରିବେ, ଚିନ୍ତା କରିବେ ପରିବାର, ନିଜର ଲାଇଫ୍ ଫାର୍ଷ୍ଟ ଚିନ୍ତା କରନ୍ତୁ। ଆପଣ ଆଜି ସିନା ଡ୍ରଗ୍ଟା ନେଇକି ଖୁସି ପାଇଗଲେ, ବହୁତ ଏନ୍ଜୟ ପାଇଲେ, ବହୁତ ଆଉ କେତେ ଜଣ ଲୋକ ତ ସର୍ଭ କରିବା ପାଇଁ ବି ଇଏ କରୁଛନ୍ତି। ଆଜିକାଲି ଭୁବନେଶ୍ୱରରେ ତ ମାଳ ମାଳ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଖୋଲିଗଲାଣି, ତେଣୁ ସେଠି ଯାଇକି ଲୋକମାନେ ପୁରା ସଉକରେ ମାନେ ସୋ ଅଫ୍ କରିବା ପାଇଁ, ଦେଖେଇବା ପାଇଁ ନିଜର ବଡ଼ପନ କି ସେମାନେ ବଡ଼ ବଢ଼ିବା ବୋଲି ଦେଖେଇବା ପାଇଁ ସେମାନେ ଫୁଙ୍କୁଛନ୍ତି, ହୁକା ଟାଣୁଛନ୍ତି, ଡ୍ରଗ୍ ସେବନ ବି ସେଠି ଚାଲିଛି, ରେପ୍ ପାର୍ଟି ଚାଲିଛି, ସେସବୁ ଠିକ୍ ଅଛି। ବାକି ଏଭ୍ରିଥିଙ୍ଗ ସୁଡ୍ ବି ଇନ୍ ଏ ଲିମିଟେଡ୍ ୱେ, ସବୁ ଜିନିଷର ଗୋଟେ ଲିମିଟ୍ରୁ କ୍ରସ୍ କଲେ ସେଇଟା ଓଭରଡୋଜ୍ ହେବ, ଆଉ ନିଜକୁ କ୍ଷତି ଦେବା ସହିତ ସହିତ ପରିବାର ଲୋକ ପରିବେଶକୁ ବି କ୍ଷତି ଦେବ। ଏଇ ବିଷୟରେ ଆୱାରନେସ୍ କେଉଁ କେଉଁ ଲେବୁଲ୍ରେ କରାଯାଇପାରିବ? ଆୱାରନେସ୍ ପ୍ରଥମେ ନିଜ ପାଖରେ ହେବ, ପରିବାର ଲୋକଙ୍କ ପାଖରେ ହେବ, ତାପରେ ନିଜର ସୋସାଇଟି ପାଖରେ ହେବ, ତାପରେ ସରକାର, ସରକାର ସବୁବେଳେ ଲାଷ୍ଟ। ସରକାର କ'ଣ ନିଜ ଗୋଟେ ଲୋକ ସରକାର ଆପଣଙ୍କ ଗଳିରେ ଆସିକି ମାଇକ୍ରେ ଡାକି ଦେଇପାରିବ କି ଟିଭିରେ ବିଜ୍ଞାପନ ଦେଇପାରିବ, କିନ୍ତୁ ଆପଣଙ୍କ ମାଇଣ୍ଡକୁ ତ ଚେଞ୍ଜ କରିପାରିବନି। ତ ପ୍ରଥମେ ହେଲା ଆପଣଙ୍କ ମନକୁ ଆପଣ ପରିବର୍ତ୍ତନ କରିବା ଦରକାର, ଫ୍ୟାମିଲିକୁ ଦେଖିବା ଦରକାର, ଫ୍ୟାମିଲିକୁ ଯେତେବେଳେ ବି ଆପଣଙ୍କୁ ଏସବୁ କରିବାକୁ ଇଚ୍ଛା ହେଉଛି, ଆପଣ ଆପଣଙ୍କ ପରିବାର ଲୋକ, ବାପା ମାଆ, ସ୍ତ୍ରୀ କି ସ୍ୱାମୀ କି ଛୁଆ ପିଲା, ସମସ୍ତଙ୍କୁ ଆଖି ଆଗକୁ ଦେଖିବା ଦରକାର, ମୁଁ ଯେ ଏହା ନେଉଛି ଏହାର ପ୍ରଭାବ ଏମାନଙ୍କ ଉପରେ ପଡ଼ିବ କି, ଏମାନଙ୍କ ଲାଇଫ୍ ଉପରେ, ସେସବୁ ଜିନିଷ ବି ଭାବିବା ଦରକାର। ତ ଇଲିଗାଲ ଜିନିଷ ଗୁଡ଼ା ଏଇଟା ନର୍ମାଲି ଏଇଟା ବ୍ଲାକ୍ଲିଷ୍ଟେଡ୍, ଆଉ ସେଇଟା ନିହାତି ସେମାନେ ବ୍ଲାକ୍ରେ ହିଁ ମିଳୁଛି, ଆଉ ସେମାନେ ସେଇଟା ସ୍ମଗ୍ଲିଂ, ଏଇସବୁ ଜିନିଷର ସ୍ମଗ୍ଲିଂ ବି ହୁଏ। ତ ଏସବୁ ଜିନିଷ ବେପାର କରିକି ବି ବହୁତ ଲୋକ ଧନୀ ହେଇକି ଚଳୁଛନ୍ତି, ବହୁତ ମାଫିଆ ବି ଅଛନ୍ତି। ତେଣୁ ଏଇଟା ଗୋଟେ ଟାଇପ୍ର ବିଜନେସ୍, ଏଇଟା ଲୋକଙ୍କୁ ଲୋକ ଏଇଟାକୁ ନେବାକୁ ଚାହୁଁଛନ୍ତି, ତେଣୁ ଲୋକଙ୍କ ଭିତରେ ଆର କ୍ରେଜ୍ ଅଛି, ତେଣୁ ଆକୁ ସେମାନେ ଅଧିକା ଚଢ଼ା ଦରରେ ବ୍ଲାକ୍ରେ ବିକ୍ରି କରିକି ତାଙ୍କର ଜୀବନ ଖରାପ କରୁଛନ୍ତି ଆଉ ନିଜ ବୟସରେ ଜୀବନଯାପନ। ସରକାର ଚାହିଁଲେ କୌଣସି ଷ୍ଟ୍ରିକ୍ଟ ରେଗୁଲେସନ ଆଣିକି ଏଇ ଏଇଭଳିଆ ଯେଉଁ ବିଜନେସ୍ କରୁଛନ୍ତି ତାଙ୍କ ଉପରେ? ଏସବୁ ଜିନିଷ ସରକାର ବହୁତ ଟାଇମ୍ କରିଛି, ଆଉ ସରକାର ଚାହିଁଲେ ବି କରିପାରନ୍ତା ଆହୁରି, କିନ୍ତୁ ଆମର ଗୋଟେ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ରେଭେନ୍ୟୁ, ଆମର ଯେଉଁ ଧର ସିଗରେଟ୍ ହେଉ କି ଆଲକୋହଲ ହେଉ, ଏଥିରୁ ହିଁ ମ୍ୟାକ୍ସିମମ୍ ରେଭେନ୍ୟୁ ମିଳେ। ତ ସରକାର ଚାହିଁଲେ ବି ଏ ଜିନିଷ ବନ୍ଦ କରିବା ତାଙ୍କ ପକ୍ଷେ କଷ୍ଟକର, ସେଇଟା ସେମାନେ ରେଭେନ୍ୟୁ ଡିପାର୍ଟମେଣ୍ଟ ଭଲସେ କହିପାରିବ। ବାକି ସେମାନେ ସବୁ କ୍ଷେତ୍ରରେ ସେଟାର ଗୋଟେ ୱାର୍ନିଂ ସିଗ୍ନାଲ ଦେଇଥାନ୍ତି, ତେଣୁ ଏ ଜିନିଷ ଗୋଟେ ସିଗାରେଟ୍ ଖୋଳ ଉପରେ ବି ଷ୍ଟାଟ୍ୟୁଟରୀ ୱାର୍ନିଂ ଥାଏ, ୱାର୍ନିଂ ସବୁରେ ୱାର୍ନିଂ ଥାଏ, ଆଲକୋହଲ ଉପରେ ବି, ଆଲକୋହଲ ଉପରେ ବି ୱାର୍ନିଂ ଜିନିଷ, ୱାର୍ନିଂ ସାଇନ୍ ଲେଖା ହେଇଥାଏ, ତେଣୁ ଏଇଟା କିନ୍ତୁ ତାଦ୍ୱାରା କିଛି ହେଲ୍ପ ସେଥିରେ ହୁଏନି। ହଁ, ବହୁତ ଜଣ ଧର ମୋ କଥା କହିବି କି ମୋ ସାଙ୍ଗମାନଙ୍କ କଥା କହିବି, ସେମାନେ ସେଟା ଦେଖିକି ପିଅନ୍ତିନି କି ନିଅନ୍ତିନି, ତେଣୁ ସେଇଟା ସବୁ ଡିପେଣ୍ଡ କରେ ସେଲ୍ଫ ଜଜ୍ମେଣ୍ଟ ଉପରେ। ଆଉ ଆଉ ଗୋଟେ ଜିନିଷ ହେଲା କୁସଙ୍ଗତ, ସଙ୍ଗତ ହିଁ ସବୁଠୁ ବଡ଼ ଜିନିଷ। ଧର ଗୋଟେ ଲୋକଟେ ଘର ଛାଡ଼ିକି ଆସିଲା ଦୂରକୁ ପାଠ ପଢ଼ିବା ପାଇଁ, ତ ପାଠ ପଢ଼ିବା ଜାଗାରେ ଯଦି ସିଏ ଖରାପ ସଙ୍ଗତରେ ପଡ଼ିଗଲା, ପଢ଼ା ଟାଇମ୍କୁ ଛାଡ଼ିକି ସେ ଏଇସବୁ ଜିନିଷ କଲା, ତ ନିଜର ପରିବାରର ଯେଉଁ ତାଙ୍କର ଲକ୍ଷ୍ୟ ଥିଲା ଯେ ପୁଅ ପୁଅ ମୋର ପଢ଼ିବ କି ବଡ଼ ମଣିଷ ହେବ, ସେସବୁ ଜିନିଷକୁ ସେ ତ ନେଗ୍ଲେକ୍ଟ କଲା, ତା ସାଥିରେ ନିଜର ହେଲ୍ଥ ବି ନେଗ୍ଲେକ୍ଟ କଲା, ନିଜର ଫ୍ୟୁଚର୍ ବି ନେଗ୍ଲେକ୍ଟ କଲା।
ଆପଣ କହୁଛନ୍ତି କୁସଙ୍ଗତ ଗୋଟେ ବଡ଼ କାରଣ, କୁସଙ୍ଗତ ଗୋଟେ ବଡ଼ କାରଣ, ଆଉ ଗୋଟେ ହେଲା ପରିବାରରେ ଯଦି କିଏ ବାପା ମା ହଉ କି ତମ ସମ୍ପର୍କ ଯାହାକୁ ଦେଖୁଛି ଦେଖୁଛି ଯାହାକୁ ତାଙ୍କଠୁ ଶିଖିବେ ନା, ତାଙ୍କ ସବୁ ଜିନିଷର ଇଏଟା ପରିବାରରୁ ଷ୍ଟାର୍ଟ ହୁଏ। ଧର ପରିବାର ବି ଭଲ ଅଛି, ପୁଅ ବଢ଼ିଗଲା 10th 12th ପାସ୍ କରିଗଲା, ଏବେ ଫ୍ୟୁଚର ଗଢ଼ିବା ପାଇଁ ସେ ଦୂର ଜାଗାକୁ ଆସିଲା, ସେଠି ଗୋଟେ ସଙ୍ଗତ ଥାଏ, ତେଣୁ ସେଠି କୁସଙ୍ଗତରେ ପଡ଼ିଲା, ସେଠି ଖରାପ ହେଲା, ସେ ଲେବୁଲ ବି ଧର ସେ ପାର କରିଗଲା। ଫ୍ୟାମିଲି ଲାଇଫ, ଧର ଫ୍ୟାମିଲି ଲାଇଫ ଡିଷ୍ଟର୍ବାନ୍ସ ହେଲା, ସେ ଫ୍ୟାମିଲି ଲାଇଫ ଡିଷ୍ଟର୍ବାନ୍ସ ରକ୍ଷା ମାନେ ନିଜକୁ ବଞ୍ଚାଇବା ପାଇଁ ଯାଇକି ମାନେ ଫ୍ୟାମିଲିର ଯେଉଁ ଡିଷ୍ଟର୍ବାନ୍ସ ଯେଉଁ ଝଗଡ଼ା ହେଇଛି ତାକୁ ଗେଟ୍ ରିଡ୍ ଅଫ୍ ହେବା ପାଇଁ ସେ ପୁଣି ନିଶାଦ୍ରବ୍ୟ ନେବାକୁ ଷ୍ଟାର୍ଟ କଲା। ତେଣୁ ଏଇସବୁ ଜିନିଷ ବହୁତ ସାରା ଲେବୁଲରେ ଥାଏ, ମାନେ ବହୁତ ତା ଲାଇଫରେ ଯେଉଁ ଯେଉଁ ଲେବୁଲରେ ତାକୁ କଷ୍ଟ ମିଳିବ ତାକୁ ଗେଟ୍ ରିଡ୍ ଅଫ୍ ତାକୁ ଦୂର କରିବା ପାଇଁ ସେ ନିଶାଦ୍ରବ୍ୟର ସାହାରା ନିଅନ୍ତି। ଆଇଦର ସେହି ସମୟରେ ତୁମେ ଭଲ ମଣିଷର ସାହାରା ନେଇପାରିବ କି ଭଲ ଗୋଟେ କାଉନସେଲର ସାହାରା ନେଇପାରିବ କି ତୁମକୁ ବୁଝେଇବ କି ଯେ ତୁମକୁ ବୁଝିବ ତୁମର ଦୁଃଖଟା ବୁଝିବ, ନେଲେ ହିଁ ତୁମେ ଏଇସବୁ ଜିନିଷରୁ ଗେଟ୍ ରିଡ୍ ଅଫ୍ ହେବ। ତେଣୁ ଜଣେ ଯୁବକ କିମ୍ବା ଯୁବତୀ ସେ ନିଜେ ଚାହିଁଲେ ହିଁ ଏଇ ଜିନିଷ ନିଜେ ଚାହିଁଲେ ଦୂର କରିପାରିବ। ଯଦି ବି ତାର କିଛି ପ୍ରୋବ୍ଲେମ୍ ରହୁଛି, ପର୍ସନାଲ୍ ପ୍ରୋବ୍ଲେମ୍ କି ତାର କିଛି ମାନେ ଦୁଃଖ ରହୁଛି ଲାଇଫରେ ଯାହାକୁ ସେ ଦୂର କରିବାକୁ ଯାଇକି ଏସବୁ ଜିନିଷ ଆପଣାଉଛି, ତାହେଲେ ସେ ଗୋଟେ କାଉନସେଲର କି ସିଏ ଯାହାକୁ ଗାଇଡ଼ ବୋଲି ମାନୁଛି କି ଡକ୍ଟର ଯାହାକୁ ହେଲେ ତାଙ୍କଠୁ ଗୋଟେ ଗାଇଡ଼ାନ୍ସ ନେବା କଥା ଯେ ମୋର ଏମିତି ହେଉଛି ମୁଁ କ'ଣ କରିବି। ତା ମାନେ ନୁହେଁ ଯେ ତୁମେ ଦୁଃଖରେ ଅଛ, ତୁମେ ତାକୁ ଦୂର କରିବା ପାଇଁ ଯାଇକି ଏଇସବୁ ଜିନିଷକୁ ଆପଣାଇବ। ହୁଏତ ତାଙ୍କୁ କିଛି ସମୟ ପାଇଁ କିଛି ହାଲକା ଅନୁଭୂତି ରହୁଛି ନା, ସେ ଧର ସେଇ ଟାଇମ ପାଇଁ ତାଙ୍କୁ ସେଇଟା ଖୁସି ମିଳିଲା, ତାଙ୍କୁ ଗୋଟେ ଯୋଉ କହୁଥିଲି ମୁଁ ଡୋପାମିନ୍ ବିଷୟରେ ରିଲିଜ ହେଲା ତାଙ୍କୁ, ସେଇଟା ମେଣ୍ଟାଲି ଫିଜିକାଲି ଦୁଇଟା ଯାକ ତାଙ୍କୁ ହେଲ୍ପ ମିଳିଲା, କିନ୍ତୁ ଧୀରେ ଧୀରେ ସେଇଟା ଗୋଟେ କ୍ରେଭିଂରେ ପରିଣତ ହେଇଗଲା, ସେ ଆହୁରି ନେବାକୁ ଚାହିଁଲେ। ତ ନେବାକୁ ଦ୍ୱାରା ତାଙ୍କୁ ଗୋଟା ଲଙ୍ଗ ଟର୍ମ ହଉ କି ସର୍ଟ ଟର୍ମ ହଉ ସବୁ ତାଙ୍କର ହେଲ୍ଥ ଖରାପ କରିବାରେ ହିଁ ଲାଗିଲା, କିଛି ଭଲରେ କିଛି ହେଲାନି ତାଙ୍କ ଲାଇଫରେ। ଯାହା ହଉ ଡକ୍ଟର ସେନାପତି ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ଆମର ଶ୍ରୋତାବନ୍ଧୁମାନଙ୍କ ପାଇଁ ଏତେ ଉପାଦେୟ କଥା କହିଲେ, ହୁଏତ ଏଇଟା ତାଙ୍କୁ ନିହାତି ତାଙ୍କ ଜୀବନରେ ହେଲ୍ପ କରିବ, ସେମାନେ ସୁପଥରେ ଚାଲିବେ, ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିବେ। ଆଉ ଯେଉଁ ଶ୍ରୋତାବନ୍ଧୁମାନେ ବି ଏଇଭଳି କିଛି ସମସ୍ୟାରେ ପଡ଼ିଛନ୍ତି ସେମାନେ ନିଶ୍ଚୟ ଭଲ ବାଟକୁ ଆସିବାକୁ ଚେଷ୍ଟା କରିବେ, ଡକ୍ଟରକୁ କନସଲ୍ଟ କରିବେ, ନିଜର ପରିବାର ଲୋକମାନଙ୍କୁ ନିଜ କଥା କହିବେ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ନମସ୍କାର। ନମସ୍କାର। ତେ ବନ୍ଧୁ, ଆପଣମାନେ ଶୁଣୁଥିଲେ ମାନସ ରଞ୍ଜନ ସେନାପତିଙ୍କ ସହ ଗୋଟିଏ ସୁନ୍ଦର ସାକ୍ଷାତକାର, ତାଙ୍କୁ ସାକ୍ଷାତ କରିଥିଲେ ବିନୟ କୁମାର ସାମନ୍ତରାୟ।
ତେବେ ଶ୍ରୋତା ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଇ ରହିବା ପାଇଁ। ଆଜିର ସୋପାନ ଅଗଣାରୁ ବିଦାୟ ନେଇ ରହୁଛି ମୁଁ ଆପଣଙ୍କ ସାଥୀ ମୃତ୍ୟୁଞ୍ଜୟ। ନମସ୍କାର।